ପିଲାମାନେ ମୁଁ ରଶ୍ମିତା ରାଉତ ବଡ଼ଗାଁ ୟୁଜି ୟୁପି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ କେନ୍ଦ୍ରାପଡ଼ା ବ୍ଲକ ତୁମମାନଙ୍କୁ ଶିକ୍ଷା ସଂଯୋଗର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ କିପରି ଅଛ? ଭଲ ଅଛ ତ? ଭେରି ଗୁଡ୍। ଆଚ୍ଛା ପିଲାମାନେ, ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ସେଦିନ ଆଲୋଚନା କରିଥିଲେ ପ୍ରଥମ ଭାଗ। ଆଜି ଆମେ ତାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଆଚ୍ଛା ପିଲାମାନେ, ପ୍ରଥମ ଭାଗରେ ଯେଉଁ ପଢ଼େଇଥିଲି ମନେ ଅଛି ତ? ହଁ, ଭେରି ଗୁଡ୍। କହିଲ ଭୌତିକ ପରିବର୍ତ୍ତନ କାହାକୁ କୁହନ୍ତି? କୁହ କୁହ। ହଁ, ତାହେଲେ ମନେ ଅଛି, ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ହୁଏ ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ହଁ, ଭେରି ଗୁଡ୍। ତାହେଲେ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ କୁହ? ହଁ, ତମେ କୁହ। ତାହେଲେ କ'ଣ ହେଲା? ହଁ କୁହ। ଯେଉଁ ପରିବର୍ତ୍ତନରେ ଉଭୟ ମୌଳିକ ଓ ଭୌତିକ ପରିବର୍ତ୍ତନର ପଦାର୍ଥର ପରିବର୍ତ୍ତନ ହୁଏ ଏବଂ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହୁ। ଆଚ୍ଛା, ଭେରି ଗୁଡ୍। ଆଜି ଆମେ ଇଏ ତ ତୁମର ପୂର୍ବରୁ ପଢ଼ା ସରିଛି, ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା। ତାହେଲେ ଆଜି ଆମେ କ'ଣ ପଢ଼ିବା? ରାସାୟନିକ ସମୀକରଣ। ତୁମମାନଙ୍କର ମନେ ଥିବ ରାସାୟନିକ ସମୀକରଣ କାହାକୁ କୁହାଯାଏ? ନା ରାସାୟନିକ ସମୀକରଣ କାହାକୁ କୁହାଯାଏ? ନା ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏସବୁ ତୁମର ମନେ ଅଛି? ଆଚ୍ଛା କହିଲ ଦେଖି ପିଲାମାନେ, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଯେଉଁମାନେ ରହିଥାନ୍ତି ବା ଭାଗ ନେଇଥାନ୍ତି ରାସାୟନିକ ସମୀକରଣରେ ତାଙ୍କୁ କ'ଣ କହନ୍ତି? ହଁ ତୁମେ କୁହ। ହଁ, ପ୍ରତିକାରକ। ଭେରି ଗୁଡ୍। ଆଚ୍ଛା କହିଲ, ସେଇ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ହଁ, ଭେରି ଗୁଡ୍। ତାହେଲେ ତାକୁ କ'ଣ କହନ୍ତି? ଉତ୍ପାଦ କୁହାଯାଏ। ଆଚ୍ଛା, ଆମେ ଆଜି ଗୋଟିଏ ଉଦାହରଣ ନେବା, ରାସାୟନିକ ସମୀକରଣ କେମିତି ଆମେ ଦେଖିବା। ଆଚ୍ଛା ଦେଖ, ଆମେ ଜାଣିଛେ ଆମେ ମ୍ୟାଗ୍ନେସିୟମ ଫିତାକୁ ଯଦି ଜଳେଇବା ତାହେଲେ ବା ବାୟୁରେ ଦହନ କରିବା ତାହେଲେ କ'ଣ ସୃଷ୍ଟି ହେବ? ତାହେଲେ ଆମେ ଜାଣିଛେ ସେଇ ସମୀକରଣ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା? ପିଲାମାନେ ଦେଖ, ଆମେ ମ୍ୟାଗ୍ନେସିୟମ ସହିତ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା କରିବା। ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ତାପ ଦେଲେ ଏକ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତାହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଆଚ୍ଛା ଦେଖିଲ, ଏଇ ଯେଉଁ ଉତ୍ପାଦ ନୂତନ ପଦାର୍ଥ ସୃଷ୍ଟି ହେଲା ତାହା ହେଉଛି ଯୌଗିକ ପଦାର୍ଥ, କିନ୍ତୁ ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ ହେଉଛି ଗୋଟିଏ ମୌଳିକ ପଦାର୍ଥ। ତାହେଲେ ଆମେ ଏବେ ଦେଖିବା, ଏଠି ମ୍ୟାଗ୍ନେସିୟମ ପରମାଣୁ ଗୋଟିଏ, ଅମ୍ଳଜାନର ପରମାଣୁ ଦୁଇଟି, କିନ୍ତୁ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା ସିଏ ମଧ୍ୟ ଗୋଟିଏ ଯୌଗିକର ଅଣୁ ହେଇକି ଅଛି। ତାହେଲେ ଏ ସମୀକରଣଟି ସମତୁଲ ନାହିଁ। ତାହେଲେ ଏଇ ସମୀକରଣଟିକୁ କ'ଣ କୁହାଯାଏ? ତୁମେ ମାନେ ଜାଣିଛ, କଙ୍କାଳ ସମୀକରଣ ବା ଅସମତୁଲ ସମୀକରଣ ତାକୁ କୁହାଯାଏ। ତାହେଲେ ଆମେ କ'ଣ କରିବା? ଏଇ ସମୀକରଣଟିକୁ ସମାଧାନ କରିବା ପାଇଁ ହେଲେ ବା ସମାନ କରିବା ପାଇଁ ହେଲେ ଆମେ କ'ଣ କରିବା? ଆମେ ଦେଖ ପିଲାମାନେ, ଏଠି ଅଛି ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ, ଅମ୍ଳଜାନର ଦୁଇଟି ପରମାଣୁ, କିନ୍ତୁ ମ୍ୟାଗ୍ନେସିୟମ ଅକ୍ସାଇଡରେ ଗୋଟିଏ ଯୌଗିକ ପରମାଣୁ ଅଛି। ତାହେଲେ ଆମେ କ'ଣ କରିବା? ନା ଆମେ କ'ଣ କରିବା? ମ୍ୟାଗ୍ନେସିୟମ ପରମାଣୁ ପ୍ଲସ୍ ଅକ୍ସିଜେନର ପରମାଣୁ ତାପ ଦେଲେ ତାହେଲେ ଏଠି କ'ଣ, ଯଦି ଦୁଇ ଯୋଗ କରିବା ଏଠି ଅମ୍ଳଜାନର ପରମାଣୁ ଦୁଇ ହୋଇଗଲା। ତାହେଲେ ଦେଖ, ଏଠି ମ୍ୟାଗ୍ନେସିୟମ ପରମାଣୁ ଗୋଟିଏ ଓ ଅମ୍ଳଜାନର ପରମାଣୁ ଗୋଟିଏ, କିନ୍ତୁ ଏପଟେ ଉତ୍ପାଦରେ ଅମ୍ଳଜାନର ପରମାଣୁ ଗୋଟିଏ ଥିଲା, ଆମେ ତାକୁ ଦୁଇଟି କରିବା ପାଇଁ ଏଠି କ'ଣ କଲେ? ଏଠି ଯୋଗ କଲେ। ତାହେଲେ ବର୍ତ୍ତମାନ ସମୀକରଣଟି କ'ଣ ହେଲା? Mg + O2, ଆମେ ତାପ ଦେଲେ ହେଲା 2MgO। ବର୍ତ୍ତମାନ ଏଠି ଅମ୍ଳଜାନର ପରମାଣୁ ଦୁଇଟି ଏବଂ ଡାହାଣ ପଟେ ଉତ୍ପାଦରେ ଅମ୍ଳଜାନର ସଂଖ୍ୟା ମଧ୍ୟ ସମାନ ହୋଇଗଲା, କିନ୍ତୁ ମ୍ୟାଗ୍ନେସିୟମ ବାମ ପଟରେ ଗୋଟିଏ ପରମାଣୁ ଅଛି, ଏଠି ଡାହାଣ ପଟରେ ହୋଇଗଲା ଦୁଇଟି। ତାହେଲେ ବାମ ପଟର ସମୀକରଣକୁ ସମାଧାନ କରିବା ପାଇଁ କ'ଣ କରିବା? ସମାନ କରିବା ପାଇଁ ନା 2Mg + O2, ତାହେଲେ କ'ଣ ହେଇଗଲା? ସମାନ 2MgO। ବର୍ତ୍ତମାନ ଦେଖ, ଏଠି ମ୍ୟାଗ୍ନେସିୟମର ଦୁଇଟି ପରମାଣୁ, ଅମ୍ଳଜାନର ଦୁଇଟି ପରମାଣୁ ଏବଂ ଏଠି ମ୍ୟାଗ୍ନେସିୟମ ଅକ୍ସାଇଡ ମଧ୍ୟ ହେଇଗଲା 2MgO। ଏଠି ଦୁଇଟି ମ୍ୟାଗ୍ନେସିୟମ ଓ ଦୁଇଟି ଅମ୍ଳଜାନ ହେଇଗଲା। ତାହେଲେ ଏବେ ବର୍ତ୍ତମାନ କ'ଣ ହେଲା? ସମୀକରଣଟି ସମତୁଲ ହେଇଗଲା। ଏହି ସମୀକରଣକୁ କ'ଣ କୁହାଯାଏ? ତାହେଲେ ଏଠି କ'ଣ ହେଲା? ଏହାକୁ ଏକ ସମତୁଲ ସମୀକରଣ ବୋଲି କୁହାଯାଏ, କାରଣ
ଯେତେବେଳେ ସମୀକରଣଟି ସମତୁଲ ହୋଇଗଲା ତାହେଲେ ଏଠି ଆଉ ତୀର ଚିହ୍ନ ଦିଆଯିବ ନାହିଁ, ଏଠି ସମାନ ଚିହ୍ନ ଦିଆଯାଇ ପ୍ରକାଶ କରାଯିବ। ଏଠି ତାହେଲେ ସମୀକରଣଟି କ'ଣ ହେଲା, 2mg ପ୍ଲସ୍ O2 ସମାନ 2mgO। ପଟେ ମ୍ୟାଗ୍ନେସିୟମର 2ଟି ପରମାଣୁ, ଅମ୍ଳଜାନର 2ଟି ପରମାଣୁ ଏବଂ ଏଠି ମ୍ୟାଗ୍ନେସିୟମ ଅକ୍ସାଇଡର ମଧ୍ୟ 2ଟି ଲେଖାଏଁ ପରମାଣୁ ହେଇଗଲା। ଆଚ୍ଛା ପିଲାମାନେ, ତୁମେମାନେ ତ ଏ ବିଷୟରେ ଜାଣିଲ, ଆଗରୁ ଏ ବିଷୟରେ ତୁମର ପଢ଼ା ସରିଛି, ତୁମେ ପ୍ରଶ୍ନ ଉତ୍ତର କରିସାରିଛ। ଆଉ ଥରେ ତୁମମାନଙ୍କୁ କହୁଛି, ତୁମ ବହିର ଥିବା ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ତୁମେମାନେ ତୁମ ଖାତାରେ କରିବ ଏବଂ ତୁମର ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପରେ ତୁମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ପାଖକୁ ପଠାଇବ। ମୁଁ ତା ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ସବୁ କରିଛି, ତୁମମାନଙ୍କ ପାଖକୁ ସେ କାର୍ଯ୍ୟପଦ ଗୁଡ଼ିଏ ପଠାଇବି, ତୁମେମାନେ କରି ତୁମ ଗୁରୁଜୀ ଗୁରୁମାଙ୍କ ପାଖକୁ ପଠାଇବ ଏବଂ ପରବର୍ତ୍ତୀ ପିରିୟଡ଼ରେ ତୁମମାନଙ୍କର ଯଦି କୌଣସି ଜାଗାରେ ସନ୍ଦେହ ଥାଏ ତାହେଲେ ତୁମେମାନେ ତାକୁ ପଚାରି ତୁମର ସନ୍ଦେହ ଦୂର କରିବ ଏବଂ ପ୍ରଶ୍ନର ଉତ୍ତର ଜାଣିପାରିବ। ଆଚ୍ଛା, ଆଜି ପାଇଁ ପିଲାମାନେ ଏଇଠି ମୋର ଶିକ୍ଷାଦାନ ଶେଷ କରୁଛି। ଧନ୍ୟବାଦ। ପରବର୍ତ୍ତୀ ପିରିୟଡ଼ରେ ତୁମମାନଙ୍କ ସହିତ ମୋର ଦେଖା ହେବ। ଧନ୍ୟବାଦ।